ହରେ କୃଷ୍ଣ। ସମସ୍ତ ଭକ୍ତଙ୍କ ଚରଣ ଦଣ୍ଡବତ ପ୍ରଣାମ। ପ୍ରତ୍ୟେକ ଦିନ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାଙ୍କୁ ଆମର ୟୁଟ୍ୟୁବ୍ ଏଭ୍ରିଡେ ଗୀତା ଏବଂ ଆମର ସଂସ୍ଥା ଇସ୍କନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଶ୍ରବଣ କରିବା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କର୍ମବନ୍ଧନ ବିଷୟରେ ଅର୍ଜୁନଙ୍କୁ କହୁଛନ୍ତି। ଏଇ କର୍ମବନ୍ଧନରେ ବାନ୍ଧି ହେଲେ ବ୍ୟକ୍ତିର ରେଜଲ୍ଟ କ'ଣ ହେଉଛି, ଆସନ୍ତୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପଞ୍ଚମ ଅଧ୍ୟାୟ ଭକ୍ତି କର୍ମଯୋଗ, ଶ୍ଲୋକ ସଂଖ୍ୟା 12ରେ ଅର୍ଜୁନଙ୍କୁ କହୁଛନ୍ତି, ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମ୍ ଆପ୍ନୋତି ନୈଷ୍ଠିକମ୍ ଅଯୁକ୍ତ କାମ କାରେଣ ଫଳଂ ସକ୍ତ ନିବଧ୍ୟତେ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁ ବ୍ୟକ୍ତି ଯୁକ୍ତ ହୋଇକି ମୋ ସହିତ କର୍ମ କରେ, ମୋ ସହିତ ଯୁକ୍ତ ହୋଇଯାଏ, ସେ ବିଶୁଦ୍ଧ ଭାବେ ଶାନ୍ତି ଲାଭ କରେ। କାରଣ ତାର ସମସ୍ତ କର୍ମଫଳ ମତେ ତ୍ୟାଗ, ମତେ ଅର୍ପଣ କରିଥାଏ, ମତେ ସମର୍ପଣ କରିଥାଏ। ଯେଉଁ ବ୍ୟକ୍ତି ମୋ ସହିତ ଯୁକ୍ତ ହୋଇନଥାଏ, ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ସେ ସମସ୍ତ କର୍ମଫଳ ଉପଭୋଗ କରିବା ପାଇଁ ଅତ୍ୟନ୍ତ ଲୋଲୁପ ହୋଇ ଉଠେ, ଯାହାଫଳରେ ସେ କର୍ମବନ୍ଧନରେ ବାନ୍ଧି ହୁଏ। ତେଣୁ ଆମକୁ ଏଇଠି ବୁଝିବାକୁ ହେବ, ଭଗବାନ ହେଉଛନ୍ତି ସମସ୍ତ ଉପଭୋଗକାରୀ, ସବୁଥିରେ ଉପଭୋଗକାରୀ। ତେଣୁ ଭଗବାନ ଯଦି ଉପଭୋଗକାରୀ, ଆମେ ଭଗବାନଙ୍କୁ ସମର୍ପଣ କରିବା ଦରକାର ଆମର କର୍ମର ଫଳ ଏବଂ ସେଇ କର୍ମ ଫଳକୁ ଆମେ ଉପଭୋଗ କରିବା ଦରକାର। ଆମେ କର୍ମର ଫଳ ଭଗବାନଙ୍କୁ ଅର୍ପଣ ନ କରି, ଭଗବାନ ପାଖରେ ସମର୍ପଣ ନ କରି, ଆମେ ଯେହେତୁ ନିଜକୁ ନିଜେ ଉପଭୋଗ କରି ନେଉଛନ୍ତି, ସେଥିପାଇଁ ଆମେ ଦୁଃଖୀ ହେଉଛନ୍ତି। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁ ବ୍ୟକ୍ତି ପାଖରେ ଅଜ୍ଞାନ ଅନ୍ଧକାରରେ ବୁଡ଼ିକି ଅଛନ୍ତି, ଯେଉଁ ବ୍ୟକ୍ତିମାନେ, ଯେଉଁମାନେ କର୍ମଫଳ ମୋତେ ସମର୍ପଣ କରୁନାହାନ୍ତି କିମ୍ବା କର୍ମର ଫଳ ନିଜେ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ମୁଁ ଯାହା କହିଛି, ସେୟାକୁ ଆଚରଣ କରିବା ଦରକାର। ହରେ କୃଷ୍ଣ।